ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି। Welcome to Dolly Odia kitchen. ମୁଁ ଆଜି ସେୟାର କରୁଛି ବିନା କ୍ଷୀର, ବିନା ମିଲ୍କ ମେଡ଼୍, ବିନା କାଜୁ ଖିସମିସରେ କ୍ଷୀରି। ବହୁତ ଟେଷ୍ଟି, ପୁରା ଦେଶୀ ଷ୍ଟାଇଲରେ ଏଇ କ୍ଷୀରି ବହୁତ କମ୍ ସମୟରେ ବନିବ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ବା 200 ଗ୍ରାମ ଅରୁଆ ଚାଉଳ ନେଇଯାଇଛି। ଦୋକାନରେ ଯେଉଁ ଖୋଲା ଅରୁଆ ଚାଉଳ ମିଳେ, ସେଇ ଅରୁଆ ଚାଉଳ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ତାପରେ ଏଠି ମୁଁ ଅରୁଆ ଚାଉଳକୁ ପ୍ରେସର କୁକରରେ ଦେଇ ତାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଉଛି, ଆଉ ଅରୁଆ ଚାଉଳରୁ ପୁରା ପରିଷ୍କାର କରି ସବୁ ପାଣିକୁ ବାହାର କରିନେଇଛି। ଯେଉଁ ବାଉଲରେ ମୁଁ ଅରୁଆ ଚାଉଳ ନେଇଥିଲି, ସେଇ ବାଉଲରେ ମାପିକି 2 ବାଉଲ ପାଣି ଦେଇ ଦେଉଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଉଛି ଆଉ 2ଟି ତେଜପତ୍ର ଦେଉଛି। ମୁଁ ଏଇଠି କଞ୍ଚା ତେଜପତ୍ର ଦେଇଛି, ଆପଣ ଶୁଖିଲା ତେଜପତ୍ର ଦେଇପାରିବେ। ଆଉ ଗୋଟେ ଗୁଜୁରାତି ଦେଇ ଦେଇଛି। ପ୍ରେସର କୁକର ଢାଙ୍କୁଣୀକୁ ଭଲ ଭାବରେ ଲଗାଇ ଦେଇ ଲୋ ଫ୍ଲେମ୍ରେ 3ଟା ସିଟି ମାରିବା ପର୍ଯ୍ୟନ୍ତ ଗ୍ୟାସ୍ରେ ବସେଇ ନେଉଛି। ଏଇଠି ମୁଁ ଗୋଟେ ଛୋଟ ବାଉଲରେ ଅଧା ବାଉଲ ବାଦାମ ନେଇ ଆସିଛି। ତାପରେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ବାଦାମକୁ ଦେଇ ଦେଉଛି, ଆଉ ବାଦାମକୁ ସେମିତି ଲୋ ଫ୍ଲେମ୍ରେ ଏମିତି କନଷ୍ଟାଣ୍ଟଲି ଭାଜି ଚାଲୁଛି। ବାଦାମ ଟିକେ ଫୁଟି ଆସିଲେ ବା ବାଦାମର ଚୋପା ଗୁଡ଼ିକ ଟିକେ ପୋଡ଼ି ପୋଡ଼ି ହେଇ ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ବାଦାମକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ବାଦାମକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ବାଦାମ ଥଣ୍ଡା ହେଇଗଲା ପରେ ମୁଁ ହାତରେ ଏମିତି ଚକଟି ନେଉଛି ବାଦାମ ଭଲ ଭାବରେ ଚୋପା ଛାଡ଼ି। ଏଇଠି ଦେଖନ୍ତୁ, ସବୁ ବାଦାମରେ ବଢ଼ିଆ ସେ ଚୋପା ବାହାରି ଯାଇଛି। ବାଦାମକୁ ଏମିତି କଡ଼େଇରେ ଟିକେ ପାଛୁଟି ନେବା, ଦେଲେ ବାଦାମ ଆଉ ଚୋପା ଅଲଗା ହେଇଯିବ। ମୁଁ ଏମିତି ଟିକେ ପାଛୁଟି ନେଇ ବାଦାମକୁ ବାଉଲକୁ ବାହାର କରି ନେଇଯାଇଛି। ଆଉ ବାଦାମ ଥଣ୍ଡା ହେବା ଭିତରେ ମୁଁ ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ଫାଳ କରି ଫାଳେ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ ଫାଳେ ନଡ଼ିଆକୁ ଏମିତି କୋରି ନେଇଛି। ଆଉ ଏଇଠି ଗୋଟେ ବାଉଲରେ ଅଧାରୁ ବେଶୀ ହେବ ଚିନି ନେଇଯାଇଛି। ଏବେ ଆମର ପ୍ରେସର କୁକରରେ 3ଟା ସିଟି ମାରି ସାରିଲାଣି। ପ୍ରେସର କୁକରକୁ ଏବେ ଖୋଲି ନେବା। ଦେଖନ୍ତୁ, ପ୍ରେସର କୁକରରେ ପାଣି ପୁରା ଶୁଖି ଯାଇଛି ଆଉ ଚାଉଳ ଗୁଡ଼ିକ ବଢ଼ିଆ ସେ ସିଝି ଯାଇଛି। ଏମିତି ଚାଉଳକୁ ଚଟୁ ସାହାଯ୍ୟରେ ବା ଗୋଟେ ମାସ୍ ସାହାଯ୍ୟରେ ଏମିତି ମାସ୍ କରି ନେବା। ଦେଖନ୍ତୁ, ଚାଉଳ ପୁରା ହାତରେ ପୁରା ମାସ୍ ହେଇଯାଉଛି, ପୁରା ମିଶି ଯାଉଛି। ଏବେ ଆମେ ଏଇ ଚଟୁ ସାହାଯ୍ୟରେ ବଢ଼ିଆ ସେ ପୁରା ମାସ୍ କରି ନେବା। ଚାଉଳକୁ ଏମିତି ଯେତେ ମାସ୍ କରିବେ, କ୍ଷୀରି ସେତେ ଗାଢ଼ା ଆଉ ଟେଷ୍ଟି ବନିବ। ଏଇଠି ମୁଁ କ୍ଷୀରିକୁ ବନେଇବା ପାଇଁ ଗୋଟେ ମୋଟା ବାଲା ଡେକ୍ଚି ନେଇଯାଇଛି, ଆଉ ଯେଉଁ ବାଉଲରେ ଚାଉଳ ନେଇଥିଲି ସେଇ ବାଉଲରେ ମାପିକି 5 ବାଉଲ ପାଣି ନେଇଯାଉଛି, ଆଉ ଏ ପାଣିକୁ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେଉଛି। ଆଉ ଟିକେ ଉଷୁମ ହେଇଗଲା ପରେ, ବେଶୀ ଗରମ କରିବାନି, ହାଲକା ଟିକେ ନଖ ଉଷୁମ ହେଇଗଲା ପରେ ଏଇଠି ମୁଁ ଅଧା କପ୍ ବା 4 ଚାମଚ ଅମୁଲ ଦେଇ ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏଇଠି ମୋର ବାଉଲରେ ଅଳ୍ପ ଟିକେ ଅମୁଲ ଲାଗିଥିଲା। ମୁଁ ଏମିତି ଚଟୁରୁ ଟିକେ ସେଇ ଉଷୁମ ପାଣି ଆଣି ଗଳେଇ ନେଇ ତାକୁ ବି ଦେଇ ଦେଉଛି, ଆଉ ତାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗଳେଇ ନେଉଛି। ଅମୁଲ ଟିକେ ଫୁଟି ଆସିଲା ପରେ ବା ଅମୁଲର ଟିକେ ବାସ୍ନା ଗଲା ପରେ ଏଇଠି ଆମେ ମାସ୍ କରି ରଖିଥିବା ଚାଉଳକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଏମିତି ଚାଉଳକୁ କନଷ୍ଟାଣ୍ଟଲି ମିଶାଇ ଚାଲିବା। ଚାଉଳକୁ ମିଶାଇ ନେଇ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଫୁଟେଇଲା ପରେ ଏଇଠି ମୁଁ ଚିନିକୁ ଦେଇ ଦେଉଛି ଆଉ ତାକୁ ମିଶାଇ ନେଉଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଉଛି। ମୁଁ ଚାଉଳ ମାପରେ ଲୁଣ ନେଇଥିଲି, ଯେଉଁ ଏକ୍ସଟ୍ରା ପାଣି ଦେଲି ସେଇ ପାଣି ମାପରେ ଲୁଣ ନେଇଯାଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଦେଖନ୍ତୁ 2ରୁ 3 ମିନିଟ୍ ହେଇଗଲାଣି, କ୍ଷୀରି ଟିକେ ଗାଢ଼ା ହେଇ ଆସିଲାଣି। ଏବେ ଭାଜିକି ରଖିଥିବା ବାଦାମକୁ ଦେଇ ଦେଉଛି ଆଉ କାଟିକି ରଖିଥିବା ନଡ଼ିଆକୁ ବି ଦେଇ ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ନଡ଼ିଆ ବାଦାମ ଦେଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି କ୍ଷୀରିକୁ 3ରୁ 4 ମିନିଟ୍ ଫୁଟେଇ ନେଉଛି ଆଉ ଚଟୁକୁ ଏମିତି ଚଲାଉଛି, ନହେଲେ କ୍ଷୀରି ତଳପଟୁ ଲାଗିଯିବ। ଏବେ ଦେଖନ୍ତୁ 3ରୁ 4 ମିନିଟ୍ କ୍ଷୀରି ଫୁଟିବା ପରେ ବଢ଼ିଆ ସେ ଗାଢ଼ା ହେଇ ଆସିଲାଣି। ଏବେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏଇ କ୍ଷୀରି 1 ଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା, କ୍ଷୀରି ଆହୁରି ଗାଢ଼ା ହେଇଯିବ। ଏବେ ଦେଖନ୍ତୁ 1 ଘଣ୍ଟା ପରେ କ୍ଷୀରି ପୁରା ଥଣ୍ଡା ହେଇଯାଇଛି ଆଉ କେତେ ଗାଢ଼ା ଗାଢ଼ା ହେଇଯାଇଛି ଆଉ ବଢ଼ିଆ ବି ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।